ବୋପାଲୋ ଆମ ଗଛରେ ଏଡେ ବଡ ପଣସ ହେଇଥିଲା। ନମସ୍କାର ମାଲିକେ, ଜୟ ଜଗନ୍ନାଥ। ସକାଳୁ ସକାଳୁ ବୋଉ ମତେ ଆଜି କହିଲା ଆମ ଗଛରେ ଗୋଟେ ବହୁତ ବଡ ପଣସ ହେଇଛି, ସେ ପୁଣି ପାଚିକି ବାସ୍ନା ହେଲାଣି। ଯା ଶୀଘ୍ର ଘରକୁ ଯାଇକି କଟୁରୁ ନେଇକି ଆସେ, ଆମେ ସେ ପଣସକୁ କାଟିଦବା। ତାପରେ ମୁଁ ଘରୁ କଟୁରୁ ଆଣିକି ମା ପୁଅ ପଳେଇଲୁ ପଣସ କାଟିବାକୁ। ପଣସ ଗଛ ପାଖରେ ଯାଇକି ଦେଖିଲା ବେଳକୁ ଗୋଟେ ବହୁତ ବଡ ପଣସ ହେଇଥିଲା, ଆଉ ତା ଦେହରୁ ଅଧା ପଣସ ହେଲା ପଚି ଯାଇଥିଲା। ମୁଁ ବୋଧେ ଭାବିଲି ବହୁତ ଦିନ ଆଗରୁ ପଣସ ପାଚିକି ବୋଧେ ପଚିଗଲାଣି। ତାପରେ ଆଗକୁ କଣ ହେଲା ଦେଖ। ତାପରେ ବୋଉ ମତେ କହିଲେ ତୁ କଟୁରୀକୁ ରଖିଦେ, ମୁଁ ଏଇ ନଗିରେ ପଣସକୁ ପାରିଦେବି। ମୁଁ କହିଲି ନାଇଁ ତା ଦେହରେ ହବନି। ବୋଉ କହିଲେ ନାଇଁ ମୁଁ ପାରିଦଉଛି ଦେଖେ। ତାପରେ ବୋଉ ନଗିରେ ପଣସକୁ ପାରୁଥିବା ସମୟରେ ନଗିକି ଜୋରକିନା ଟାଣିଦେଲେ, ନଗି ସେଇଠି ଭଡକିନା ଭାଙ୍ଗିଗଲା। ଦେଖିଲ ମୁଁ ମନା କରୁଥିଲି ନଗିରେ ପଣସ ପାରି ହବନି, ମୁଁ କଟୁରୀରେ ପାରିଦେବି। ବୋଉ କହିଲେ ଠିକ ଅଛି, ଶୀଘ୍ର ଆସିକି କଟୁରୀରେ ପଣସକୁ ପାରିଦେ। ତାପରେ ମାଙ୍କଡ ଯେମିତି ଗଛ ଉପରେ ଚଢନ୍ତି, ମୁଁ ସେମିତି ଭଡ ଭଡକିରି ଗଛ ଉପରେ ଚଢିଗଲି। ତାପରେ କଟୁରୀକି ଧରି ଭଡକିନା ପଣସକୁ ମୁଁ କାଟିଦେଲି। ବୋପାଲୋ ଆମ ଗଛରେ ଏଡେ ବଡ ପଣସ ହେଇଥିଲା। ତାପରେ ପଣସ ଛଡେଇବାକୁ ଗଲାବେଳେ ଦେଖିଲା ବେଳକୁ ପଣସ ପାଚି ନଥିଲା, ମାନେ ପଣସରେ ପାଣି ପଶିକି ଅଳ୍ପ ଟିକେ ସଡି ଯାଇଥିଲା। ଆମକୁ ଲାଗୁଥିଲା ପଣସ ବୋଧେ ପାଚି ଯାଇଛି। ତାପରେ ବୋଉ ମତେ କହିଲେ ସେ ପଣସକୁ ଗଛ ମୂଳେ ପକେଇ ଦେ, ପାଚିଗଲେ ତାଠାରୁ ଫୁଟ ବାହାର କରି ଖାଇବା। ତାପରେ ମାକୁ ଆମେ ବାରିରୁ ପତ୍ର ତୋଳିବାକୁ ପଳେଇଲୁ। ମା ପୁଅ ଆଜି ଆମେ ପତ୍ର କାହିଁ ତୋଳିଲୁ ସେଟା ଆମେ ନେକ୍ସଟ ଭିଡିଓରେ କହିବୁ। ଆମ ଚ୍ୟାନେଲ ସହିତ ଯୋଡି ହେଇକି ଥାନ୍ତୁ। ଆଜିର ଭିଡିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ଭିଡିଓକୁ ଲାଇକ୍ କରନ୍ତୁ। ଆପଣ ପ୍ଲିଜ ଟିକେ ଚ୍ୟାନେଲ ଟିକେ ସବସ୍କ୍ରାଇବ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ। ପୁଣି ଦେଖାବା ଆଉ ଏକ ନେକ୍ସଟ ଭିଡିଓରେ।